ପ୍ରଥମ ପ୍ରେମ। ସବୁ ପ୍ରଥମ ପ୍ରେମ ସବୁବେଳେ ଠିକ୍ ଲୋକଙ୍କ ସହିତ ହୋଇନଥାଏ। ଜୀବନରେ ଆଉ ଜଣେ ଆସେ ଯିଏ ପ୍ରଥମ ପ୍ରେମଠାରୁ ବି ଅଧିକ ଭଲ ପାଇବା ଦିଏ। ଘର ଲୋକ କ'ଣ କହିବେ, ଏ ଦୁନିଆ କ'ଣ କହିବ, ଏମିତି ଭାବି କେବେ ମୋ ହାତ ଛାଡ଼ିଦେବନି। କାରଣ ଏମାନଙ୍କ ପାଇଁ ତୁମେ ଗୋଟେ ମଣିଷ, କିନ୍ତୁ ମୋ ପାଇଁ ତୁମେ ମୋ ଦୁନିଆ। ଗୋଟେ ଝିଅର ଦେହକୁ ଭଲ ପାଉଥିବା ପୁଅ କେବଳ ମିଠା ମିଠା କଥା କହିବ, କିନ୍ତୁ ହୃଦୟରୁ ଭଲ ପାଉଥିବା ପୁଅ ଗାଳି କରିବ, ପୁଣି ତାପରେ ମନେଇବ। ବେଳେବେଳେ ଇଚ୍ଛା ନଥାଇ ବି ଆମେ ପସନ୍ଦ କରୁଥିବା ଲୋକଙ୍କ ସହ କଥା ହେବା ବନ୍ଦ କରିବାକୁ ପଡ଼ିଥାଏ, କାରଣ ତାଙ୍କ ଜୀବନରେ ଆମର କୌଣସି ମୂଲ୍ୟ ହିଁ ନଥାଏ। ମୁଁ ଖରାପ ହୋଇପାରେ, କିନ୍ତୁ କେବେ କାହାର ଖରାପ ଚିନ୍ତା କରିନି। ଜଣା ନାହିଁ ଲୋକମାନେ ସବୁ କିଛି ଭୁଲି ପୁଣି ଥରେ ଆଗକୁ ବଢ଼ି ପାରୁଛନ୍ତି। ହେଲେ ମୋର ତ ଗୋଟିଏ ଖରାପ ଆଦତ, ମୁଁ ଜଲ୍ଦି କାହାକୁ ହୃଦୟରୁ କାଢ଼ି ପାରେନି।